ओहो आठटा कोड़े हो गला आनी को एजाए देखा मिललानी कड़े रहीगले कि बुझे फोन करे फोन टा उठाओ फोन टा भी उठाओ ना कुआड रह गले के जाने सतरे आम बहुत भाग्यवान तू आम बोक आसु तु जी आसी ना आम कौन था अटेंशन अटेंशन प्लीज ये हूँ मिस आनी मैडम आज मुझे विषय में एमती गोटे कथा कह जाऊँ जोटा कि आपण मैंने के ही भी जानना गोटे टैलेंट विषय कह होंगे जन भल सिंगर से जा गुड सिंगर से भी ओडिया इंग्राजी हिंदी प्राय सब भाषा से गीत गाई पारती सो आज संध्या आनी मैडम को रिक्वेस्ट करी आम समस्त से गोटे गीत गाइबे प्लीज आनी सतरे मा तुम गीत गाई पारो प्लीज गोटे गीत गाई दियो ना प्लीज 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 जाओ ना ओहो राज कहली ना तो चुप करो थोड़ा थोड़ा प्लीज प्लीज काई किना रे भौजो राज को कोन पे चुप करे छ जहा कहू जी एकदम ठीक कहू जी तमो को एबे जेमिथि हेले भी गीत गाए को पड़िबा आनी मु भी तो मोहर गोटे भल गीत सुनिए को चाहू जी जाऊ नो गाइबो कोन भौजो ए मा समस्त कहू जिन बरा गाई दे जा आनी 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 आसिक रिसेप्शन रे मोर वेट करना तो हे पारे जाइक थोड़े देखी देखे राइट अरे किए जो गीत गाँच किंतु ये वॉइस टा तो सुनिला परी लागुच Bye.
ବୁଝିଲ ନିଶା, ଶାନ୍ତି ଆଜି ସତ୍ସଙ୍ଗରେ ମଣିଷ ପୁରା କିଡ଼େ ଶାନ୍ତି ପାଇଲା। ମୁଁ ଭାବୁଛି ମାନେ ମାସରେ ଥରେ ଏମିତି ସତ୍ସଙ୍ଗକୁ ଆମେ ଯିବା ଦରକାର। ତାହେଲେ ଖାଲି ଆମର ବୁଦ୍ଧି ନୁହେଁ, ଏ ରୋହଣ ଦେବକୀଙ୍କ ଗର୍ଭରୁ ଜନ୍ମ ହଉଥିବା ପିଲାଟି ବି ଭାରି ବୁଦ୍ଧିଆ ହବ। ତମେ ଏକଦମ ଠିକ କହୁଛ, ଆମ ରୋହଣର ପିଲା ପାଇଁ ଗୋଟେ ଯେମିତି ଭଲ ବୁଦ୍ଧି ଚାଲାକ ଚତୁର ହବ, ସେଇଥିପାଇଁ ଆମକୁ ନା ଦେବକୁ ସାଙ୍ଗରେ ନେଇକିରି ଏମିତି ସବୁ ସତ୍ସଙ୍ଗରେ ଯିବା ନିହାତି ଦରକାର। ମୋତେ ତ ଲାଗୁଛି ଏ ମିଛ ପ୍ରେଗନେନ୍ସିର ନାଟକ କରି କରି ମୁଁ ପୁରା ଫସିଯାଇଛି। ଏକରେ ତ ଏମାନେ ମୋତେ ନିଜ ଇଚ୍ଛାରେ କିଛି ଖାଇବାକୁ ଦେଉନାହାନ୍ତି, ତାପରେ ପୁଣି ଏବେ କେଉଁ ଜାଗା ଟିକେ ବି ନିଜ ଇଚ୍ଛାରେ ବୁଲିବାକୁ ଛାଡ଼ୁନାହାନ୍ତି। ଏମିତି ଲାଗୁଛି ମୋ ଜୀବନର ସବୁ ଖୁସି ଚାଲିଯାଇଛି। ଓଃ, ମୋତେ ଏ ନାଟକ କରିବାର ହିଁ ନଥିଲା। ମାମା, ଆପଣଙ୍କର ମନେ ଅଛି କି ନାହିଁ ଆମକୁ ସେ ବିକି ରୁମ୍କୁ ଯିବାର ଅଛି ପ୍ରମାଣ ଖୋଜିବା ପାଇଁ? ଆରେ ହଁ, ତୁ ଏକଦମ ଠିକ କହୁଛୁ। ଏବେ ଦେଖିବାକୁ ଗଲେ ଘରେ ବି ବେଶୀ ଲୋକ ନାହାନ୍ତି, ଆମକୁ ଏହି ସମୟରେ ଯାଇକି ସେ କାମଟା ସାରିଦେବାକୁ ପଡ଼ିବ। ଚାଲ, ଶୀଘ୍ର ଚାଲ। ଆରେ ଗୋବିନ୍ଦା, ତମେ ଆସିବା ପାଇଁ ଏତେ ଲେଟ୍ କାହିଁକି କଲ? ଓ କମନ୍ ରୁଡ୍, ଏତେ ଲେଟ୍ କ'ଣ କରିଦେଲା ଯେ? ମୁଁ ପରା ତମକୁ କହିଥିଲି 8 PM ପହଞ୍ଚିବା ପାଇଁ, ଗଲା ସବୁଯାକ ଫୋନ୍ ମିସ୍ କରିଦେଲ। ୟୁନୋ, ଆନି ଆଜି ଗୀତ ଗାଇଛନ୍ତି ଆଣ୍ଡ ଆଇମ୍ ସିଓର ସେ ଗୀତ ସେ ତମକୁ ହିଁ ଭାବି ଭାବି ଗାଉଥିଲେ, ବଟ୍ ତମେ ତ ଆସିପାରିଲନି, ସେଇଥିପାଇଁ କହିଥିଲେ ରାଇଟ୍ ଟାଇମ୍ରେ ପହଞ୍ଚିବାକୁ। ବିକି, ତମେ ମୋତେ ଏଠି 8 PM କେତେବେଳେ ଆସିବା ପାଇଁ କହିଥିଲ? ହଟ୍, ଆରେ ମୁଁ ପରା ତମକୁ ସେତେବେଳେ କଲ୍ କରି କହିଲି 8 PM ଏଠି ପହଞ୍ଚିବା ପାଇଁ, ୟୁ ଫର୍ଗଟ୍। ତମକୁ ମୋର ଗୋଟେ କଥା କହିବାର ଥିଲା। ହ୍ୟାଲୋ ବିକି, ମୋତେ ଆଜି ଗୋଟେ ପ୍ଲାନ୍ କରିଛି। ଆରେ ବିକି, ତମ ଭଏସ୍ ଶୁଣାଯାଉନି। ହଁ ହଁ, ତମେ ମୋତେ କଲ୍ କରିଥିଲ, ସରି। ଆକ୍ଚୁଆଲି ସେତେବେଳେ ଏତେ ନଏଜ୍ ଥିଲା ଯେ ମୁଁ ତମ କଥା କିଛି ଠିକ୍ସେ ଶୁଣିପାରିନଥିଲି। କ'ଣ ହେଲା ଗୋବିନ୍ଦ? ଆନି, ମୁଁ ତମକୁ କେତେ ଥର ଫୋନ୍ କଲିଣି, ତମ ଫୋନ୍ଟା ଟିକେ ଦେଖିଲ, ତମ ଫୋନ୍ଟା ଉଠଉନ କାହିଁକି? ଆକ୍ଚୁଆଲି ଏଠି ଏତେ ନଏଜ୍ ଥିଲା, ମୋ ଫୋନ୍ ରିଙ୍ଗ ହଉଥିଲା, ମୋତେ ବିଲକୁଲ ବି ଶୁଭାଯାଏନି। ପ୍ଲିଜ୍ ମୋ ଉପରେ ରାଗନି, ସରି। ମୁଁ ଜାଣିଛି ଗୋବିନ୍ଦା, ତମେ ଠିକ୍ ସମୟରେ ପହଞ୍ଚି ପାରିଲନି ବୋଲି ତମକୁ ବହୁତ ଖରାପ ଲାଗିଛି। ଆଉ କେବଳ ତମେ ହିଁ କାହିଁକି, ମୁଁ ବି ତ ଆସିଲା ପରଠୁ ତମକୁ ହିଁ ଖୋଜୁଥିଲି। ଗୋବିନ୍ଦା, ଜାଣିଛୁ ନା ନାହିଁ, ଆନି ଆଜି ଏମିତି ଗୋଟେ କାମ କରିଛି, ଆମେ ସମସ୍ତେ ତା ପାଇଁ ଗର୍ବିତ। ବୁଝିପାରିଲୁ ନା ନାହିଁ, ସେଇଥିପାଇଁ ଏ ପାର୍ଟି ହେଇଛି, ବୁଝିପାରିଲୁ? ତେଣୁ ତୁ ଗୋଟେ କାମ କର, ଆବ ମୁଁ କହୁଛି ତତେ କ'ଣ ହେଇଛି। ମାମା, ଆମକୁ ଜଲ୍ଦି ଏ ବିକି ରୁମ୍ ଖୋଜାଖୋଜି କରିବାକୁ ପଡ଼ିବ। ଚାଲନ୍ତୁ ଜଲ୍ଦି କାମ ଆରମ୍ଭ କରିଦେବା। ମାମା, ଦେଖନ୍ତୁ ମାମା, ଏଇଟା ବିକିର ଲ୍ୟାପଟପ୍, ଏଇଟାକୁ ଆମେ ଆମ ସାଙ୍ଗରେ ନେଇଯିବା। ମୋତେ ଲାଗୁଛି ୟା ଭିତରେ ବିକି ଆଉ ଆନିଙ୍କର କିଛି ପୁରୁଣା ଫଟୋ କି ଭିଡ଼ିଓ ତ ନିଶ୍ଚୟ ଥିବ। ଯଦି ଥିବ ନା, ସେଇଟା ଆମ ପାଇଁ ସବୁଠୁ ବଡ଼ ପ୍ରମାଣ ହବ ମାମା। ହଁ, ତୁ ଏକଦମ ଠିକ୍ କହୁଛୁ, ଏଇଥିରୁ ଆମକୁ ଆମ ଅସ୍ତ୍ର ମିଳିଯିବ। ଶୁଣ, ଏଇଟାକୁ ନେଇକି ଆମେ ଏଠୁ ଶୀଘ୍ର ପଳେଇଯିବା, ନହେଲେ କେହି ନା କେହି ଦେଖିଦେବେ। ଚାଲ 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 ଚାଲ।
बापा एटा ताहले मु मोर बैड लक बोली कहबी मते सेठी प्रेजेंट रहिबार थिला मिस कर देली नाही माने मु मोर स्त्री को नेकी तो सब बेले गर्वित किंतु सेठी प्रेजेंट थिले एटलीस्ट मु मोर स्टार वाइफ रो लाइव शो टा तो देखि परथांती हो हो हेला हेला एत्ते आउ लाइव शो देखनी बुझिला सर आपण को जो कैनेला डिनरटा बुक थिला अब गोविंदा ये कौन कहउछंती अब नहीं नहीं को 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 कहउछी को कहउछी की तमे को कहउछो किछ नहीं अब गोटे कन्फ्यूजन अछि अब तमे चल लो मो संग चल लो मो आछी ठीक है बाबा देखंतु आज रो ए कैंडल लाइट डिनर अरेंजमेंट को आपन कैंसिल कर दियंतु अब डोंट वरी आपन को जहां खर्च होई छी मते बिल कर दियंतु मु पे कर देबे ओके सर ठीक अछि केते खुशी रे एनिंग को पाई मु सब प्लान करथली हेले किछि लाभ होलानी सब बेकार हेला गोविंदा तमे सब मो पई करथिलो एनी मो सत कहू छी विकी मते जते बेले कॉल करले वीक नेटवर्क जोगो मते किछ भी भलसे सुभिलानी आ सेहिते पई मो एठी के आसी कि 8टा पूर्वरु तमरो वेट कर छी जदि मो टिके भी जानी थांदे तल मो सत कहू छी एनी सेम डे रे मु एम्प्टी प्लानिंग केबे भी कर नथंती हां गोविंदा ओ पूछे परछे ई सब केवल गोटे कन्फ्यूजन पई ही छी हेले तमे मन दुख करनी आमे जहां सब भी करछे आमो परिवार पई करछे तमे ठीक कहलानी किंतु गोटे जिंस रे केबे भी कन्फ्यूजन रहिबनी आ सेइटा होची आई लव यू टू गोविंदा ठीक अच्छे चलो सेपटे समस्त वेट करथुबे जीबा तमे जमा भी व्यस्त होनी समस्त घर को जाय सले एबे तो मु तम संगे टिके टाइम स्पेंड करया पई चाहू छी छी कि मो पई इत्ते सब किछि खर्चते बिकॉज़ आई कुड नॉट गिव जस्टिस टू हिज लव नहीं अनि तमे सेमिति कोनी You have given justice to everything in my life. Aakhi aao aakhi pata jete paakhare Tu ach tu thibu sete paakhare Thank you.
দুই দেহরে গোটিয়ে মন গোটিয়ে প্রাণ গোটে জীবন খোলুনি কোন পাইকা তু গোটে কাম কর তু ট্রাই কর কালে খোল যাই পারে চে এবে আমি কোন করিবা মলা তুই এই কথা মতে কাই কি পচারছু তুই তো মোটু বেশি পাঠ পড়ছু তো আউ থরে টিকে ভালসে ট্রাই কর না মামা সাধারণ লোক মানে যাহা পাসওয়ার্ড রাখন্দি মু সে সব ট্রাই কর সারলেনি ହେଲେ ଖୋଲୁନି ସେ ବିକି କି ପାସୱାର୍ଡ଼ ରଖିଛି କେଜାଣି କାହା ନମ୍ବର ରଖିଛି ନା କାହା ନାଁ ରଖିଛି ଠିକ ଅଛି ତୁ ଗୋଟେ କାମ କର ଆନି ନାଁ ମାରିଲୁ କାଳେ ଆନି ନାଁ ସେ ପାସୱାର୍ଡ଼ରେ ରଖିଥିବ ହଁ ଠିକ କହିଛନ୍ତି ମାମା ଗୁଡ଼ ଆଇଡ଼ିଆ ମୁଁ ଏବେ ଦେଖୁଛି ଏ ଏନ୍ N I ଛେ ନାଇଁ ମାମା ଆନି ନାଁରେ ତ କିଛି ବି ନାହିଁ ଆମର ସବୁ ପରିଶ୍ରମ ବେକାର ହେଇଗଲା ଏବେ ଆମେ କେମିତି ଜାଣିବା ସେ ଆନି ଆଉ ବିକି ଭିତରେ କ'ଣ ସମ୍ପର୍କ ଅଛି ମାମା ଦେବକୀ ତମେ ଦୁଇ ଜଣ ଏ ଅନ୍ଧାର ହଲ୍ରେ କ'ଣ କରୁଛ ବାଇ ଦେବ ଏ ଲ୍ୟାପଟପ୍ କାହାର ମୁଁ କିଛି ପଚାରୁଛି ପରା କାହାର ଏ ଲ୍ୟାପଟପ୍ ଇଟ୍ ୱାଜ୍ ଅ ଗୁଡ୍ ଡିସିସନ୍ ତମେ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ର ସବୁ ଖାଦ୍ୟ ପ୍ୟାକ୍ କରିକି ଏଠି ଏ ଗରିବ ଲୋକମାନଙ୍କୁ ବାଣ୍ଟିବାର ଯେଉଁ ଡିସିସନ୍ଟା ନେଇଥିଲ ନା ସେଇଟା ଏକଦମ୍ ଠିକ୍ ଥିଲା ଆଇ ଏମ୍ ପ୍ରାଉଡ଼୍ ଅଫ୍ ୟୁ ଆମେ ଦୁଇ ଜଣ ତ ପୁରା ଫ୍ୟାମିଲି ସାଙ୍ଗରେ ଡିନର୍ କଲେ ସେଇଥିପାଇଁ ମୁଁ ଏମିତି କହିଲି ତା ଛଡ଼ା ତମର ଏଇ ସିକ୍ରେଟ୍ ପ୍ଲାନ୍ କଥା ସେଇଟା ତ ମୁଁ ଜାଣିନଥିଲି ମୁଁ କ'ଣ କରିଥାନ୍ତି ଯେ ଆଚ୍ଛା ମୋତେ ଗୋଟେ କଥା କହିଲ ତମେ ହଠାତ୍ ଏଇ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ କଥା କେମିତି ଭାବିଲ କାହିଁକି ମୁଁ କ'ଣ ମୋ ସ୍ତ୍ରୀକୁ ଗୋଟେ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ରେ ବି ନେଇପାରିବିନି କି ହଁ ହଁ ନିଶ୍ଚୟ ନେଇପାରିବ କିନ୍ତୁ ଏଇ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ କଥା ତମେ ଭାବିଲ କ'ଣ ପାଇଁ
ଲାଗୁଛି ତମ କାମରେ ତମକୁ ପ୍ରମୋସନ୍ ମିଳିଯାଇଛି ନା? କାମରେ ତ ନୁହେଁ, କିନ୍ତୁ ହଁ, ଲାଇଫ୍ର ପ୍ରମୋସନ୍ ବିଷୟରେ ଟିକେ ଡିସ୍କସନ୍ କରିବା ପାଇଁ ମୁଁ ତମ ପାଇଁ ଏ ସୁନ୍ଦର କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ଟି ଆରେଞ୍ଜ କରିଥିଲି। ମାନେ? ଆନିଙ୍କ ଲ୍ୟାପଟପ୍। ପ୍ରେଗନେନ୍ସି ଟାଇମ୍ରେ କେମିତି କ'ଣ କେୟାର୍ ନେବ, କେମିତି କ'ଣ ଖାଇବ ପିଇବ, ସେଇସବୁ ବିଷୟରେ ଜାଣିବା ପାଇଁ ଆମେ ଦେଖୁଥିଲୁ। ଆଉ ମାମାଙ୍କର ମୋର ଆମେ ସେସବୁ ଜିନିଷ ଏଥିରେ ଦେଖୁଥିଲୁ। ଆରେ ବା, ଏଇ ତ ବହୁତ ବଢ଼ିଆ କଥା। ମୋତେ ବି ଟିକେ ଶିଖାଅ ନା କେମିତି କେୟାର୍ ନିଆଯାଏ, ସୋ ଦ୍ୟାଟ୍ ମୁଁ ବି ତମର ପ୍ରପର୍ କେୟାର୍ ନେଇପାରିବି। କ'ଣ କହୁଛ? ତମେ ଦେଖିବ। ଆଚ୍ଛା ହଉ। ଆରେ ସେଟ୍, ଦେଖ ଠିକ ତମେ ଦେଖିଲା ବେଳକୁ ଲ୍ୟାପଟପ୍ରୁ ଚାର୍ଜ ସରିଗଲା। ୟାର ତ ଚାର୍ଜ ବି ସରିଗଲା, ଆଉ ଚାର୍ଜର ଆନିଙ୍କ ରୁମ୍ରେ ଥିବ। ମୁଁ ଏଇଟାକୁ ତାଙ୍କ ରୁମ୍ରେ ରଖିଦେଇକି ଆସୁଛି। ହଁ ଦେବ କି, ତମର ଏ ସମୟରେ ବେଶୀ ଚଲାବୁଲା କରିବା ଉଚିତ ନୁହେଁ। ଏଇଟା ମୋତେ ଦିଅ, ମୁଁ ନେଇକି ରଖିଦେଇ ଆସୁଛି। ଆରେ ନାଇଁ, ମୁଁ ରଖିଦେଇକି ଆସୁଛି, ତମେ କାଇଁ ବ୍ୟସ୍ତ ହେଉଛ? ଦେବ କି, ଏକା କଥା ନୁହେଁ, ତମେ ରଖିଦେବା, ମୁଁ ରଖିଦେବା, ଦିଅ ମୋତେ ଦେଲ, ମୁଁ ରଖିଦିଅ। କ'ଣ ହେଲା? ମାମା, ମୋ ଦେହଟା ଟିକେ ଭଲ ଲାଗୁନି, ତମେ ମୋ ପାଇଁ ଉଷୁମ ପାଣି ଟିକେ କରିକି ନେଇ ଆସିବ? ଆଚ୍ଛା ହଉ, ତମେ ଏଠି ଥାଅ, ମୁଁ ନେଇକି ଆସୁଛି ସେ। ଦେବ କି, ସୁତେ ସୁତରେ ଆମେ ବଞ୍ଚିଗଲେ। କଥାଟା ଜଣାପଡ଼ିଯାଇଥିଲେ ରୋହନ ଆମ ଉପରେ ବହୁତ ରାଗିଯାଇଥାନ୍ତା। ତୁ ଗୋଟେ କାମ କର, ଏ ଲ୍ୟାପଟପ୍ଟାକୁ ନେଇକି ବିକି ରୁମ୍ରେ ରଖିଦେଇକି ଆସେ, ତାପରେ ଜାଣିବାକୁ ଚେଷ୍ଟା କର ଏ ଲ୍ୟାପଟପ୍ଟା କେମିତି ଖୋଲିବ। ଏ ଲ୍ୟାପଟପ୍ଟା ଖୋଲିସାରିଲା ପରେ ମୋର ପୁରା ବିଶ୍ୱାସ, ଏ ଲ୍ୟାପଟପ୍ ଭିତରେ ଆନି ଆଉ ବିକି ଏ ଦୁଇ ଜଣଙ୍କ ସମ୍ପର୍କ ବିଷୟରେ କିଛି ନା କିଛି ଥିବ, ଆଉ ଆମେ ଖୁବ୍ ସହଜରେ ଏସବୁ କଥା ଜାଣିପାରିବା। ହଁ ମାମା, ଆପଣ ଠିକ୍ କହିଛନ୍ତି, ମୋତେ ଆଗେ ଲ୍ୟାପଟପ୍ର ପାସୱାର୍ଡ଼ ଜାଣିବାକୁ ପଡ଼ିବ, ତାପରେ ଯାଏ ଯାହା।